टेंशन खाली अयो अम्मा ब्यूटीफुल काले काले जुल्फों କିଏ ତମେ ତ ଏମିତି କଥା ହଉଛ ବାବା ଇଏ କଣ ଆରେ କୁଳାଙ୍ଗାର ତୁ କଣ କରୁଛୁ ଜାଣିଛୁ କଣ ତୁ କଲେଜ ଯାଉଛୁ ପାଠ ପଢିବାକୁ ନା ଟୋକି ତ ହେଇଥିବ ତମେ ଦେଖିଥିଲ କା କୁଳାଙ୍ଗାର ବସିକି ପାଠ ପଢୁ ତମେ କିଛି ନାହିଁ ଖାଇ ବସିକି ବସିକି ପଢେ ମୁଁ ହାଟକୁ ଯାଉଛି ଯଦି ଏଠୁ ହଲିଥିବୁ ତ ଟାଙ୍କ କାଣ୍ଡି ନାଲି କରିଦେବି ଆଜ୍ଞା ବାପା ଯାଉଛି। ହ୍ୟାଲୋ ସାଙ୍ଗ କୋଉଠି? କହୁନୁ ନା ଏବେ ଯାଇ ହବନି ମୋ ବାପା ଛାତ ଉପରେ ତାଲା ପକେଇ ପଳେଇଛନ୍ତି ପଢିବାକୁ କହି ଯାଇଛନ୍ତି। ଆବେ ଆମ୍ବ ତୋଳିବାକୁ ଯା ବାପା ତାଲା ପକେଇ ଦେଇକି ପଳେଇଛି। ଆଉ ତୁ ସବୁବେଳେ ଆଉ ବାହାନା ବନାନି। ଆଉ ମୁଁ କଣ କରିବି ଯେ? ଆସେ ମୁଁ ତମ ଘର ଦୁଆର ତଳକୁ ଯାଉଛି। ହଉ ଦେଖୁ ହଁ କିଛି ସମୟ ପରେ ଆରେ କଣ ଅମିତି ଦେଖିଲେଣି ଆଇଲାଣି ବୋଧେ ଆଉ। ଖରା ହେଲାଣି ହଉ ଯାଉଛି ଖାତାଟା ଥୋଇ ଦେଇକି ଆସୁଛି। ଆରେ ଯିବି କେମିତି? ବାପା ବା ତାଲା ପକେଇ ପଳେଇଛନ୍ତି। ଆରେ ଅମିତି ଚପଲ ତ ବାପା କଣ ପଳେଇ ସବୁବେଳେ ନୀତି ଗୋଟେ ହଉଛି। ଆମ ଘର ବହୁତ ହଉ ଛାଡ ସେ ଯାହା ହେଲା ହେଲା ଯାହା ଆମର ଆମ୍ବ ତୋରାଣି ବାପା ଆସିଗଲେ କିଳା ହେଇଯିବ। ଚାଲ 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 ଜଲ୍ଦି ଯିବା ଜଲ୍ଦି ନ ଗଲ ବାପା ଯଦି ପଳେଇ ଆସିଲା ତାହେଲେ ନାମ ନେଇଯିବା। ଚାଲୁ ଯାଉଛୁ ଧନ ଆମେ ଲାଗିକି ଚଢିବୁ ନହେଲେ ଗୋଡ ଭାଙ୍ଗିବ ସାଙ୍ଗ ତୁ ଚଢେ ଗଛରେ ତୁ ଡେଙ୍ଗା ଅଛୁ। ପାଲ ଏଡେ ବଡ କଥା। ନାଇଁ ନା କିଛି ହବନି ମୁଁ ଚଢି ପାରିବିନି ଭାଇ ତୁ ଚଢେ ଯେମିତି ହେଲେ କରୁଛୁ। ନାଇଁ ରେ ଭାଇ ମୋ ଗୋଡ ହାତ ଭାଙ୍ଗିଥିବ ମୋ ଚଢେ ଚଢେ କିଛି ହବନି। ହଉ ଚଢୁଛି ଆଉ। ଏ ସାଙ୍ଗ ହାତ ପାଉନି ବେ ଚଢିକି ଆଉ ଉଠ ବାଗେଇ ଚଢୁ ବାଗେଇକି ଚଢୁନୁ ଉଠୁନୁ। ତତେ ତ କହିଲେ କରିବାକୁ ତୁ ମୁଁ ଭାବୁଥିଲି ତୁ ହାତ ଖସିବ ମୁଁ କଣ କରିବି ତୁ ଚଢେ ଉପରେ ଚଢେ ସାଙ୍ଗ ଚଢିଗଲି। ଜଲ୍ଦି କରେ ଜଲ୍ଦି ତଳେ ନହେଲେ ଉପା ପଳେଇ ଆସିବ। ଆରେ ସାଙ୍ଗ ଜଲ୍ଦି ତ ବାପା ଆଇଲାଣି ସାଙ୍ଗ ତ ବାପା ପାଖେଇ ଆଇଲାଣି ଯେ ମୁଁ ଯାଉଛି ସାର୍ କୋଉଠି ମିଠି ଯିବି ନା ବାପା ଆଇଲା ଆମ ଘରେ କହିଥିଲେ ମୁଁ ଯାଇକି କଣ ହବ ମୋର। ଆରେ ମୁଁ କଣ ମରିବି ଟି? ତୁ ତା ସେଇଠି ଉପରେ ବଇତା ମୁଁ ଯାଉଛି କଣ କରିବ ଏତେ ଖରା ହଉଛି ମଣିଷ ମାର୍କେଟ ରୁ ବିଲାତି ଆଇଲା ଯେ ଏଡେ ଏଡେ ବିଲାତି ହେଇଛି। ବହୁତ ଜୋର ସେ ଏକ ବି ଲାଗିଲାଣି। ପାଖରେ ଗୋଟେ ପଡିଆ ଅଛି ଯାଉଛି ସେଠି ଟିକେ ଏକ କରି ଆସିଛି। ଛାଇରେ ଟିକେ ଆନନ୍ଦ ନବା। ଆମ ଟୋକା ଚପଲ ଭଳିଆ ଲାଗୁଛି। ସେ ଯାହା ଦିଅ ଛାଡ ଆମ କାମ ଛାଡିଦବ। କୁଳାଙ୍ଗାର ତୁ
ତୋତେ କହିଥିଲି ମୁଁ ଘରେ ବସିକି ପଢିବାକୁ ତୁ ଏଠି ଆସିକି ଏଇ ନାଟ କରୁଛୁ। ବାପା ମୋର କିଛି ଭୁଲ ନାହିଁ। ତୁ ଏଠି କଣ କଣ ବାବା ବାବା କରୁଛୁ କଣ ମୋ ଭୁଲ ନାହିଁ। କରୁଛୁ କଣ ଏଠି କରୁଛୁ କଣ ଚାଲ ଘରକୁ ଚାଲ ପିଲାଙ୍କର ଅଣ୍ଟା ପିଠି ବେଣ୍ଡ କରିଦେଲା ମୋର। ପିଲାଙ୍କର କିଛି ପାଠ ସେଠ ନାହିଁ। କଣ କରିବ କେଜାଣି ବାପାଟା ଏଇ ବର୍ଷରେ ଖଟୁଛି କିଛି କରିପାରିବନି। ହଉ ଛାଡ ମୋର ତ ଜୀବନ କପାଳ ଭଲ ନାହିଁ ଆଉ। ସାଙ୍ଗ କାଲି କଣ ହେଲା କି ତୋର? ବାପା ଦେଖିଲା କଣ କହିଲ? ଗାଣ୍ଡି କଣ ହେଇଛି? କଣ ହେଇଛି କଣ? ପଚାରୁଛୁ କାଲି ପଚାରୁ କଣ ହେଇଛି? ଆମ୍ବ ତୋଟାରେ ମତେ ଚାଲିଛି ମୋ ବାପା କଣ କରୁଛି ନାଲି ପୁରା ପକେଇକି। କଣ କେମିତି କହିଲା ମତେ? କଣ ହେଇଛି ଆଗ ଦେଖୁନୁ। ପଚାରୁ ତାକୁ ଆମ୍ବଟାକୁ ମୁଁ ଫୋନ କରିଥିଲି ଆମ୍ବ ତୋଳିବାକୁ ଯିବା ବୋଲି। ସେ ବାପା ହଠାତ୍ ପଳେଇଲା ମୁଁ ଦେଖିକି ସାଇଡ୍ ଦୌଡିକି ପଳେଇଲି। ମୁଁ କହୁଛି ଓହ୍ଲେଇକା ସେ ଓହ୍ଲେଇକି ତା କହୁଛି ଓହ୍ଲେଇକା ସେ ଓହ୍ଲେଇକି ବି ଆଇଲାନି। କଣ କରିବା ଯେ? ହଉ ମୁଁ ଯାଉଛି ନହେଲେ ମୋ ବାପା ଦେଖିଲେ ଫେର ମୋ ପଛ ନାଲି କରିଦବ। ଯାଉଛି। ଆରେ ଶୁଣୁ କଣ ହେଲା ପୁଣି? ଶୁଣୁ ବସୁନୁ ଶୁଣୁନୁ। କହ ଯାହା କହିବାର ଅଛି ଜଲ୍ଦି କହ। ଆରେ ମୁଁ କଣ କହୁଛି କହିଲା କଣ ବାପା ରାସ୍ତାରେ ହଟେଇଦବା। କେମିତି? ଶୁଣ ମୁଁ କଣ କହୁଛି ଶୁଣ ହେଲା। କଣ କରୁଛୁ? ବାପା ବଡି ନାଇଁ ଏଇଟା ଆମ ଏଇଟା ନା ଏଇଟା ଆମ ପଡିଶାର ଏଇଟା। ଆରେ ଏଇଟା ଆମ ଏଇଟା କାହିଁକି ହବ ପଡୋଶୀର ଏଇଟା। ମୁଁ ଭାବିଲି ଏଇଟା ଆମ ଏଇଟା ବୋଲି ସେଥିପାଇଁ ତମ ପାଖକୁ ପଚାରିବା ପାଇଁ। ଥୋ କବାଡି କଣ ରେଡି ତ? କାଲି ଆମେ ଆରେ ଆମେ ଯୋଉ କାଲି ଯୋଉ ବାପା ଫିନିଶ କରିବା କଥା କହିଥିଲେ ସକ୍ସେସଫୁଲ ହେଲା ତ ପ୍ଲାନ୍? କଣ ବାପା ଧରି ପକେଇଥାନ୍ତା ଭାଇ? ଆରେ କେମିତି? ଏତିକି ନକ ଦେଖୁଛୁ ଟିକେ ଟିକେ। ଆରେ କଣ ହେଲା ମତେ କହ ଟିକେ ଭଲରେ। ତମେ ସିନା କହିଦେଲ ଯୋଉ କହନ୍ତିନି ଯୋଉ ପଙ୍କରେ ଗୋଡ ପୁରେଇବା ଯାହା ତମ ବୁଦ୍ଧି ଶୁଣିବା ସେଇଆ। ସେଇଭଳିଆ ମୁଁ ପଙ୍କରେ ଗୋଡ ପକେଇ ତମ ବୁଦ୍ଧି ଶୁଣି ମୁଁ ବାପା ପାଖକୁ ଗଳେଇଲି ମାରିବା ପାଇଁ। ତୋ ବାପା ତୋର ଜାଣିକି କୋଳାଙ୍ଗର ନାଁଟା ଦେଇଛି। ତୁ ଧର ଖଡା ସିଝିବନି କିଛି ହବନି। ସାମାନ୍ୟ କଥାଟା କୁଆ ଗୋଟେ କରିପାରିଲୁନି ଆଉ ତୋର କଣ କହିବୁ କିରେ ଆଉ ପୁଅ? ତମେ ଆଉ ଗୋଟେ କଣ ଭାବିବାକୁ ପଡିବ ତୋ ପାଇଁ ଆଉ। କଣ କରିବା ଆରେ ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଶୁଣୁନୁ କଥା ହେଲା। ଆଇଡିଆ ଅଛି। ମୋ ପାଖରେ ଗୋଟେ ଭଲ କଥା ଆଇଡିଆ ଅଛି ହେଲା। ତୁ ହେଲା ନ ବାବା ଶୋଇଲ? ନା
ମୁଁ କଣ କହୁଥିଲି କହିଲ ଖରା ହେଇଥିଲା ତ ସେଥିପାଇଁ ଗୋଡ ମୋଡୁଲି। ହଉ ହଉ କାନ୍ଧ ନା ଟିକେ ଦରଜ ହଉଛି ମରିଦଉ। ଦେଖୁନ ଦେଖ Suena pila, suena pila, el etiquet es